ଜଗାରେ, ତୋ ଉପରେ ମୋର ଭାରି ଅଭିମାନ। କାହିଁ କେତେ ଦିନୁ ତୋତେ ଦେଖିବାକୁ ଭାରି ଇଚ୍ଛା ଥିଲା, ହେଲେ ତୁ ତ ମୋତେ ଡାକୁନାହୁଁ। ମୁଁ କେମିତି ଯିବି ତୋ ପାଖକୁ? ସମସ୍ତେ କୁହନ୍ତି କି ଯେବେ ତୁ ଡାକିବୁ ମୋତେ, ସେବେ ହିଁ ମୁଁ ତୋତେ ଦେଖା କରିପାରିବି ଯାଇକି, ନହେଲେ ଦେଖା କରିପାରିବି ନାହିଁ। ହଉ, ଦେଖିବା ତୁ ମୋତେ କେବେ ଡାକୁଛୁ। ଆଉ ଆଜି ସକାଳେ ମୋ ପୁଅ ଉଠି ସାରିଲା ପରେ ମୁଁ ତାକୁ କହିଲି କି, ପୁଅରେ, ଆଜି ହେଉଛି ରଥଯାତ୍ରା, ଆଜି ଠାକୁର ସବୁ ତିନି ଠାକୁର ବାହାରକୁ ଆସିବେ। କହିଲା ବେଳେ ମୋ କୁନି ପୁଅ ସିନା କିଛି କହିପାରୁନି, ହେଲେ ତାର ଠାର କଥାରେ ମୁଁ ବୁଝିପାରିଲି କି ସେ କହୁଛି, ମାମା, ଆଜି ଠାକୁର ଦେଖିବାକୁ ଯିବା। ତୋର କୁନି ଭକ୍ତ ତୋତେ ଦେଖା କରିବ ବୋଲି କହୁଛି, ସେଥିପାଇଁ ତୁ ତାକୁ ଡାକିଦେଲୁ। ଆଉ କାହିଁ କେତେ ଦିନୁ ଆମେ ଦେଖିବୁ ବୋଲି କହୁଛୁ, କିନ୍ତୁ ତୁ ଆମକୁ ଦେଖା ଦେଉନୁ। ହଉ, ତ ତୁ ତୋର କୁନି ଭକ୍ତକୁ ଡାକିଲୁ ନା, ତା ବାହାନାରେ ଆମେ ବାପା ମା ଦୁଇ ଜଣ ତୋତେ ଦେଖା କରିବାର ସୁଯୋଗ ପାଇଲୁ। ସତରେ ତୋ ଲୀଳା ଅପରମ୍ପାର। ତତେ ଦେଖି ସାରିଲା ପରେ ଏମିତି ଲାଗିଲା କି ଯେମିତି ତତେ ଖାଲି ମୁଁ ଦେଖୁ ହିଁ ଥିବି। ତୁ ଆଜି ବହୁତ ସଜାସଜାରେ ବହୁତ ସୁନ୍ଦର ଦେଖାଯାଉଥିଲୁ। ଆଉ କ'ଣ କହିବି ତୋ ବିଷୟରେ? ତୋ ରଥ ଟଣାକୁ ଦେଖିଲି, ରଥ ଟଣା ହେଉଥିବା ଦେଖିଲି। ଭାଇ ଭଉଣୀକୁ ଧରି ତୁ ବେଶ ମନ ଖୁସିରେ ଝୁଲି ଝୁଲି ଯାଉଥିଲୁ। ଆଉ ତୋର ନୀଳଚକ୍ର ବାନାକୁ ବି ଦେଖିଲି, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଜି। ତୁ ତ ତୋର ମାଉସୀ ମା ପାଖକୁ ଯିବୁ ବୋଲି ଖୁସିରେ ଅଛୁ ନା? ଦେଖେ ଦେଖେ, ଆମେ ତୋତେ ଦେଖିବାକୁ ଆସିଛୁ ଆଜି। ଆଉ କ'ଣ ବା କହିବି ତତେ? ଆଜି ବହୁତ ଭିଡ଼ରେ ମଧ୍ୟ ଆମେ ତିନି ଜଣ ଯାକ ତୋତେ ଦେଖା କରିପାରିଲୁ। ଆଉ ମୋ ପୁଅ ତ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଖାଲି କରିବ ବୋଲି କହୁଥିଲା। ଆଉ ତତେ ତ ମୁଁ ଦେଖି ସାରିଲି, ମାନେ କାହିଁ କେତେ ଦିନରୁ ଆଜି ତତେ ଦେଖିଲି, ମୋ ମନକୁ ପୁରା ଆତ୍ମା ଶାନ୍ତି ସବୁ ହେଇଗଲା ମୋର ଆଜି। ଯେମିତିକି ଲାଗୁଛି କି ଆଜି ସବୁ ମୋର ଇଚ୍ଛା ପୂରଣ ହେଇଗଲା ଭଳିଆ ଲାଗୁଛି। ଆଉ କ'ଣ ବା କହିବି ତୋ ବିଷୟରେ? ପୁରୀରେ ଦର୍ଶନ ହେଲା ନାହିଁ, ଏଠି ମୁଁ ଦୂରରେ ରହିକି ମଧ୍ୟ ତତେ ଦର୍ଶନ କରିପାରିଲି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ତୋର ଡଙ୍କ ତୋରାଣି ପାଣି ବି ଟିକେ ପିଇବାକୁ ଯାଇଥିଲୁ। ଏଠି ସବୁ ଭଲରେ ସେ ଭଲ ଲାଗୁଥିଲା। ତୁ ଏତେ ସୁନ୍ଦର ଖାଇବା ଖାଉଛୁ, ମୁଁ ତୋତେ ଏବେ ଜାଣିଲି। ବହୁତ ଭଲ ଲାଗିଲା। ଡଙ୍କ ତୋରାଣି ବି ଖାଇଲୁ, ଏଠି ଅବଢ଼ା ବି ଦିଆ ହେଉଥିଲା, ଅବଢ଼ା ବି ଖାଇଲୁ ଲାଇନ୍ ଲଗେଇକି। ତାପରେ ଟିକେ ମାଲପୁଆ ଆଉ ଟିକେ ତୋର ଖଜା, ତୋର ପ୍ରିୟର ଖଜା ଧରିକି ଆମେ ଫେରିଥିଲୁ। ଘରେ ଆସିକି ଆମେ ସେ ପୁରୀ ଖଜା, ମାଲପୁଆ ସବୁ ଖାଇଲୁ। ସବୁ ବହୁତ ବଢ଼ିଆ ଥିଲା। ତୋ ଭୋଗ ତ ବହୁତ ଟେଷ୍ଟିରେ ଜଗା, ଆଉ କ'ଣ କହିବି ତୋତେ? ଆଉ ଥରେ ଦେଖିବା ତୁ କେବେ ଆମକୁ ଡାକିବୁ, ତୋ ଡୋରି କେବେ ଲାଗିବ, ଆଉ ଆମେ ସେବେ ଯିବୁ। ଆଉ ଆଜି ଏତିକ ରହିଲି, ତୋ ବିଷୟରେ ବହୁତ କହିଦେଲି।